ସମ୍ଭାର ଏ କଲେକ୍ସନ୍ ଅଫ୍ ଓଡ଼ିଆ କମ୍ପୋଜିସନ୍ସ। ଓଡ଼ିଆ ଭାଷା ସାହିତ୍ୟର ଜଣେ ଯୁବ ପ୍ରତିଭା ସ୍ୱାତିସ୍ମିତା ବାରିକଙ୍କ ଲିଖିତ ଏକ ସୁନ୍ଦର କବିତା ଝରାଫୁଲ, ଯାହାକୁ ଉପସ୍ଥାପନା କରୁଛି ମୁଁ ଚିତ୍ତରଞ୍ଜନ। ଭାଗ୍ୟରେ ମୋର ନାହାନ୍ତି ହରି, ଧରାରେ ଆଜି ମୁଁ ପଡ଼ିଛି ଝରି। ବଗିଚାରେ ମୋତେ ଦେଖିଲା ମାଳି, ବୁଝିଲା ନାହିଁ ସେ ମୋର ଅଳି। ନିଜେ ମୁଁ ଜାଣିନି ନିଜର ମୂଲ୍ୟ, ଲୋକଙ୍କ ମତରେ ମୁଁ ଝରା ଫୁଲ। ପ୍ରେମ ଭରା ସ୍ପର୍ଶ ଦେଲା ପ୍ରେମିକ, ହସ ଖୁସି କଲା ସିଏ ଅନେକ। ଯତ୍ନ ନେବ ବୋଲି ପ୍ରତିଶ୍ରୁତି ଦେଲା, ସମୟ ସ୍ରୋତରେ ସବୁ ଭୁଲିଗଲା। ନିଜେ ମୁଁ ଜାଣିନି ନିଜର ମୂଲ୍ୟ, ଲୋକଙ୍କ ମତରେ ମୁଁ ଝରା ଫୁଲ। କେତେ ଯେ ଚୁମ୍ବନ ଦେଲା ଭ୍ରମର, ଲାଜରେ ମୁଁ ହେଉଥିଲି ଅଧୀର। ମଧୁର ପାଶେ ଯେ ବନ୍ଧା ତା ଡୋରି, କେମିତି ଜାଣିବି କରୁଥିଲା ଚୋରି। ନିଜେ ମୁଁ ଜାଣିନି ନିଜର ମୂଲ୍ୟ, ଲୋକଙ୍କ ମତରେ ମୁଁ ଝରା ଫୁଲ। ରାତିରେ ମୃତ୍ୟୁ ଦେଲା ମନ୍ତ୍ରଣା, ପାଉଥିଲି ମୁଁ ଯେ କେତେ ଯନ୍ତ୍ରଣା। ସ୍ୱାର୍ଥୀ ବିଷ ବୋଲି କହିଲା ଯମ, ପଚାରିବେ ନାହିଁ ନଥିଲେ କାମ। ନିଜେ ମୁଁ ଜାଣିନି ନିଜର ମୂଲ୍ୟ, ଲୋକଙ୍କ ମତରେ ମୁଁ ଝରା ଫୁଲ। ଉତ୍ତପ୍ତ ବାୟୁରେ ଝରି ପଡ଼େ ଅଙ୍ଗ, ଅପସରିଯାଏ ଜୀବନର ରଙ୍ଗ। କ୍ଷଣେ ମୁଁ ଚିନ୍ତିତ କ୍ଷଣେ ମୁଁ ଆଶ୍ଚର୍ଯ୍ୟ, ନାହିଁ କ'ଣ କିଛି ମୋ ଜୀବନେ ଲକ୍ଷ୍ୟ। ନିଜେ ମୁଁ ଜାଣିନି ନିଜର ମୂଲ୍ୟ, ଲୋକଙ୍କ ମତରେ ମୁଁ ଝରା ଫୁଲ। ଏହିଭଳି ସୁନ୍ଦର ହୃଦୟସ୍ପର୍ଶୀ ସାହିତ୍ୟ ରଚନା ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ସାହିତ୍ୟ ସୃଷ୍ଟିକୁ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଥିଲେ ନିଜର ଲେଖାକୁ ମେଲରେ ଟାଇପ୍ କରି ନିଜର ଏକ ପାସପୋର୍ଟ ସାଇଜ୍ ଫଟୋ ଏବଂ ଠିକଣା ସହ ଆମ ମେଲ୍ ଆଇଡ଼ି disambhara@gmail.com କୁ ପଠାଇ ପାରିବେ।